ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ମାଧବୀ ମହାକାଳ ବାବାଙ୍କ ସାହାଯ୍ୟରେ ଗୌରୀକୁ ହଇରାଣ କରିବା ପାଇଁ ପୁଣି ଏକ ପ୍ଲାନ୍ କରନ୍ତି। ଆଜି ମହାକାଳ ବାବା ତାଙ୍କ ଦିବ୍ୟ ଶକ୍ତି ବଳରେ କିଛି ଦେଖିବାକୁ ଲାଗନ୍ତି। ତାପରେ ମାଧବୀକୁ କୁହନ୍ତି, ମାଧବୀ, କେହି ଜଣେ ଆଗାମୀ ବିପଦ ବିଷୟରେ ସୂଚନା ଦେଉଛି ଗୌରୀକୁ। ଏକଥା ମାଧବୀ ଶୁଣି ଆଶ୍ଚର୍ଯ୍ୟ ହୋଇଯିବ। ତାପରେ ମହାକାଳ ବାବା ମାଧବୀକୁ କିଛି ବିଭୂତି ଦେଇ କୁହନ୍ତି, ତୁ ଯଦି ଏଇ ବିଭୂତିକୁ ଗୌରୀ ଦେହରେ ଲଗାଇଦେବୁ, ସେ ଯାହା ଜୀବନ ମରଣ ସହ ଜାଣିଥିବ ଭୁଲିଯିବ। ଏକଥା ମାଧବୀ ଆଉ ଶୁଣି ଖୁସି ହେଇଯିବେ। ଆଉ ଏପଟେ ଗୁରୁଦେବ କହିବେ ଅନୁସାରେ ଗୌରୀ ରକ୍ଷାବନ୍ଧନ ପର୍ବପର୍ବାଣି ସମସ୍ତଙ୍କୁ କୁହନ୍ତି। ତାପରେ ସ୍ୱପ୍ନା ଏଇ ବିଷୟରେ ଜଣାଇବା ପାଇଁ ପିୟୁଷ ପାଖକୁ ଫୋନ୍ କରନ୍ତି। ଆଉ ସେପଟେ ମାଧବୀ ପିୟୁଷଙ୍କ ଫୋନ୍ ସ୍ୱପ୍ନା କରିଥିବା ଦେଖି ଡରିଯାଆନ୍ତି। ତାପରେ ବିକୁ କହିବେ, ଦିଅ, ଏବେ ଆମେ କ'ଣ କରିବା? ତାପରେ ମାଧବୀ କହିବ, ଆମେ ଆମର ଡ୍ରାମାକୁ ଆଉ କିଛି ଦିନ ଚାଲୁ ରଖିବା। ତାପରେ ସୁବିଧା ଦେଖି ପିୟୁଷ ମରିବା କଥା କହିଦେବା। ଏସବୁ ପରେ ମାଧବୀ କ'ଣ କରିବ? ସବୁ କଥା ନିଜେ କହିବ ନା ଆଉ କାହା ଦ୍ୱାରା କହିବ? ଏ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର